Good morning. ଆସନ୍ତୁ, ଆଜି ପୋଟଳର ଗୋଟେ ନୂଆ ରେସିପି ଶିଖିବା। ସେଥିପାଇଁ ଏଇ ରେସିପିରେ ଆମେ ପୋଟଳକୁ ନେବା। ପୋଟଳରେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ଦେଖନ୍ତୁ, ମୁଁ 200 ଗ୍ରାମ ପୋଟଳ ନେଇଛି। 200 ଗ୍ରାମ ପୋଟଳକୁ ଏମିତି ଛୋଟ ଛୋଟ ପିସ୍ କରିକି ଏମିତି କାଟି ନେଇଛି। ଗୋଟେ ଛୋଟ ଆଳୁକୁ ଏମିତି ଛୋଟ ପିସ୍ କରିକି କାଟି ନେଇଛି। ଗୋଟେ ଛୋଟ ଟମାଟୋ ନେଇଛି, ତାକୁ ବି ଏମିତି କାଟିକି ରଖିଛି। ଫାଳେ ଅଦା, ପିଆଜ, ରସୁଣର ପେଷ୍ଟକୁ ନେଇ ନେଇଛି। ଆଉ ଏଠି ଫାଳେ ନଡ଼ିଆର ରସ ବାହାର କରିକି ମୁଁ ନେଇଛି। ତାପରେ ଆମେ ଗୁଣ୍ଡ ମସଲାରେ ଆମେ ନେଇଛୁ ଗୋଟା ମସଲା। ଫାଷ୍ଟ ନେଇଛି ମୁଁ ଡାଲଚିନି, ଲବଙ୍ଗ, ଗୋଟେ ଗୁଜୁରାତି, ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ। ତାପରେ କଢ଼େଇ ବସେଇ ସେଥିରେ ଅଳ୍ପ ତେଲ ଦେଲି। ଅଳ୍ପ ତେଲ ଦେଲା ପରେ ତା ଦେହରେ ଆମେ କାଟିକି ରଖିଥିବା ପୋଟଳକୁ ପକାଇକି ଫ୍ରାଏ କରିନେବା। ପୋଟଳରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଫ୍ରାଏ କରିନେବା। ହାଲକା ଫ୍ରାଏ ହେଲା ପରେ ତାକୁ ମୁଁ ବାହାର କରିନେଲି। ବେଶୀ ଫ୍ରାଏ କରିବେନି, କଲର୍ ଚେଞ୍ଜ ହେଇଯିବ। ସେଇ କଢ଼େଇରେ ଯେଉଁ କାଟିକି ରଖିଥିବା ଆଳୁକୁ ପକାଇକି ଲୁଣ ହଳଦୀ ଦେଇକି ତାକୁ ବି ଟିକେ ଫ୍ରାଏ କରିନେଲି। ସେଇ କଢ଼େଇ ଦେହରେ ପୁଣି ତେଲ ଦେଲି। ଅଳ୍ପ ତେଲ ଦେଇକି ସେଥିରେ ମୁଁ ପକାଇଲି ହାଫ୍ ଚାମଚ ଜିରା, ଗୋଟା ମସଲା, ଅଦା ରସୁଣ ପେଷ୍ଟ, ସେ ଗୁଣ୍ଡ ମସଲା। ତା ସହିତ ମୁଁ ଦେଲି ଟମାଟୋ। ତାକୁ ଏମିତି ଟିକେ କଷି ନେଲି। ଦେଖନ୍ତୁ, ତେଲ ସେପାରେଟ୍ ହେଇଗଲାଣି, ମସଲା ହେଇଗଲାଣି। ଆମେ ତା ଦେହରେ ଏବେ କାଟି ଯେଉଁ ଫ୍ରାଏ କରିକି ରଖିଥିବା ପୋଟଳ ଆଳୁକୁ ଦେଇଦେଲି। ଦେଇକି ତାକୁ ଆଉ ଟିକେ କଷି ନେବା, ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳିଆ ହେଇଗଲା। ଗୋଟେ ମିନିଟ୍ କଷିଲା ପରେ ତା ଦେହରେ ଆମେ ଲୁଣ ମୁଁ ଭାଜିଲା ବେଳେ ଦେଇଥିଲି, ସେଥିପାଇଁ ମୁଁ ଗୋଟେ ଛୋଟ ଚାମଚ ଲୁଣ ଏଠି ଦେଲି। ଦେଇକି ତାକୁ ଆଉ ଟିକେ ଗୋଳେଇ ନେବା। ଗୋଳେଇଲା ପରେ ସେଥିରେ ଯେଉଁ ନଡ଼ିଆର ରସ ମୁଁ ବାହାର କରିକି ରଖିଥିଲି, ସେ ନଡ଼ିଆ ରସକୁ ଦେଇଦେଲି। ନଡ଼ିଆ ରସ ଦେଲା ପରେ ଆଉ ଅଧା କପ୍ ପାଣି ତା ଦେହରେ ଦେଇଦେଲି। ପାଣି ଦେଇକି ତାକୁ ଭଲସେ ଗୋଳେଇ କଭର୍ କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, 4-5 ମିନିଟ୍ ପରେ ତରକାରୀର କେତେ ସୁନ୍ଦର କଲର୍ ଆସିଗଲାଣି। ନଡ଼ିଆ ବି ଭଲସେ ଫୁଟିକିନା ତାର ବି ତେଲ ଛାଡ଼ିଲାଣି। ଆଉ ଏପଟେ ଆମେ କିଛି କସ୍ତୁରୀ ମେଥି ପତ୍ର ଦେଇଦେବା, ତାର ଫ୍ଲେଭର୍ ଭଲ ଆସିବ, ବାସ୍ନା ଭଲ ଆସିବ। ଆଉ ମୁଁ ଏଠି କ'ଣ ଡାଲଚିନି, ଗୁଜୁରାତିର ଗୁଣ୍ଡ ଦେଲି। ଆପଣ ଚାହିଁଲେ ଦେଇପାରିବେ ଗରମ ମସଲା। ଦେଖନ୍ତୁ, ଏବେ ପ୍ରିପେୟାର ହେଇଗଲା ପୋଟଳ ଆଳୁ ନଡ଼ିଆ ରସ ଦେଇ ରୋଷେଇ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏକୁ ରୁଟି, ଭାତ ସହିତ ଖାଇପାରିବେ। ବଢ଼ିଆ ଟେଷ୍ଟ ବି ଲାଗେ। ଥରେ କରିକି ଖାଇକି ଦେଖନ୍ତୁ।